ମାଉସୀ ଭୋଟ ତମେ ଦବ ମାଉସୀ ଦିଅନ୍ତି ଆସ ଯିବା ଆଉ ଡେରି କରନି ଆସ ପୁପି ପୁପି ସତ ନାଇଁ ନାଇଁ ପୁପି ସତ କଥା କହିବ ସତ କଥା କୁହ କ'ଣ କେମିତି ଦେଖାଯାଉଛି କୁହନ୍ତୁ ଚାଲ ଯିବା କଣ କହୁଛୁ କହ ଚକଲେଟ ନବ ତାପରେ ଚାଟ ଖାଇବେ ମୁଁ ଟିକେ ଛେନା ଖାଇଦେବି ଭୋକ ବେଳେ ସବୁ ଭଲ ଲାଗିବ ବର୍ତ୍ତମାନ ଚାଟି ଆସିଯାଇଛି ଆଗ ଅନୁକୂଳ କରିଦେବା ଆଉ ଏଥିରେ ଖାଇଦେବା ମାଛ ଚାଟ ଖରାପ ଦେଖେଇଲୁ ଆଇକି ନେଇ ଗିଫ୍ଟ ଦେଇଦେବୁ ଦେଇଦେବୁ ଗିଫ୍ଟ ଆଇ ଖୋଲିଲା ପରେ ତ ଚକୋଲେଟ୍ ଆଉ ଖେନା ନେଇଆସିବୁ ଡିସକାଉଣ୍ଟ ଅଛି ଚକୋଲେଟ୍ ଡେ ପାଇଁ ଗିଫ୍ଟ ଡିସକାଉଣ୍ଟ କଣ ଭାବିଲ ତମେ କଣ ଭାବିଲ କଣ କହିଲ ମାନୁ ଜାଣିପାରିଲେନି କହିଲେ ସେ ଝିଅଟି ଆଉ କିଏ ତ ବର୍ତ୍ତମାନ ମାନଙ୍କୁ ଚିହ୍ନି ପାରିଲେନି ବୋଉ କହିଲେ ସେ ତ ମିଞ୍ଜି ତ ଆସିଲେ ଆଉ ଏ ଝିଅଟି କିଏ ପୁପି ମାମାକୁ ଚିହ୍ନି ପାରିଲାନି ଆଇ ପୁପି ଚାଲ ଯିବା ଚିତା ପଡିଛି ଆକାଶ ଚିତା କିଏ ପକେଇଛି କୁହ ହିରୋଟା ଚାଲ ଗୋଡ଼ା ଯିବା ଗାଡ଼ିର ପଦା ରଖି ସେଥିପାଇଁ ବା ଗୋଡ଼ା ଯିବା ମାଉସୀ କୁଆଡ଼େ ଗଲେ ଟିକେ ଦେଖିଦବା ମାଉସୀ ତମେ ସାଲେପୁର ଥିଲା ଆସି ଘରେ ପହଞ୍ଚିଗଲ ନା ଦୀର୍ଘ ଦୁଇ ଘଣ୍ଟା ପରିଶ୍ରମ ପରେ ଫାଇନାଲି ଘରେ ପ୍ରକାଶ ଯିବା ଗୋଡା ଚାଲ ମାନୁ ଆମେ ଗୋଡାରୁ ପଳେଇ ଆସ ତ ଆମକୁ ଏବେ ଫାଇନାଲି ଗୋଡା ଯିବାକୁ ପଡିବ କାରଣ ମାନୁ ପାଇଁ ମେଡିସିନ ଆଣିବାକୁ ପଡିବ ତାକୁ ଥଣ୍ଡା ଏତିକି ବାଟ ଆସୁ ଆସୁ କୋରୋନା ପେସେଣ୍ଟ ହବା ସେ ମାଉସୀ ବସିଥିଲା ତା ନାନୀ ପାଖରେ ସେଆକୁ ବି ଥଣ୍ଡା ସମସ୍ତଙ୍କୁ ଥଣ୍ଡା ପ୍ରକାଶ ଡରିଗଲାଣି ଲାଜକୁରା ଟୋକାଟା
कैमरा पकड़ से लोग देखिए ना तू भी चाहे देखे टाटा कर दल चापी कौन कर जू आई की पाठ पढ़ो जुला oh, no! मौसी बर्तमान तर कटाकटी कले पिज अदा रसुण मौसी मौसी लो सतना हाँ मत देखा रूम उठी बर्तमान मौसी छुआटा पारा बडी गरम अच्छे गोटी खेब क्यों प्रकाश सी आज ना मौसी टे टाटा करदेल तू शीत भूत भाया नाक भितर घूर ना बंद कटा मौसी टे दि पानी टे मिस तो बर्तमान मानव रोसे आरंभ कर सारे खाली सर खियापिया हम के सर चुकी देखा जाऊ आकाश को तो निद जोर प्रकाश भी बुलू प्रकाश आज क्रिकेट खेल जाए चंपियन ना ना हार तो मामू के घोड़े है जी देख आगे तो स्टाइल ही देख बर्तमान हलदी गुंड टी बिंची जाइए जो पटना खोला है से पट धर नटे ओल्टा टेक दीजिए चलो देखिए मौसी कुआड़े रम ये कौन है ये कौन तो मौसी एत कष्ट जेहतु सेज पकड़े गोटे न सोले मन दुख हम मौसी शुपड़िया बड़ बेटे कौन ना शुभुन मौसी स्कूटी देखा है देखते ଏଇଆକୁ ତମେ ବାଲିକୁଦାରେ ଦେଇ ଦେଇଥିଲ ନା ଏଇଆକୁ ହଁ ବୋରି କିନାରେ ଏଇଆକୁ ଦେଇ ଦେଇଥିଲ କିନ୍ତୁ ମୁଁ ଆକୁ ଚିହ୍ନି ପାରିଲିନି କାହିଁକି କହିଲ ନୂଆ ମଡ଼ଗାଡ଼ିଟା ପକେଇ ଦେଇଛ ସଜାଡ଼ିଛ ନା କେତେ ଏତେ ଗୁଡ଼ା ପଇସା ଖର୍ଚ୍ଚ ହେଲା ଛଅଶହ ଟଙ୍କା ତମେ ଗୋଟେ ଛଅଶହ ଟଙ୍କା ଡିପୋଜିଟ୍ କରି ଗୋଟେ ଜୁପିଟର ନେଇ ଆସିଥାନ୍ତ କିସ୍ତିରେ ହେଲେ ପଇସା ସୁସ୍ଥ